ଶିବରାତ୍ରି ବା ଜାଗର ରାତି। ଲୋକ କୁହନ୍ତି ଏହି ରାତିରେ ଭକ୍ତି କଲେ ସମସ୍ତ ମନୋକାମନା ପୂରଣ ହୁଏ। କିନ୍ତୁ ଓଡ଼ିଶାର ଗୋଟିଏ ଏମିତି ମଧ୍ୟ ଗାଁ ଅଛି ଯେଉଁଠି ଲୋକମାନେ ଏହି ରାତିକୁ ଭୟ କରନ୍ତି। କାରଣ ସେମାନେ କୁହନ୍ତି ଏହି ରାତିରେ କୁଆଡ଼େ କେହି ତୁମକୁ ତୁମ ନାଁ ଧରି ଡାକିପାରେ, ଏବଂ ଯଦି ତୁମେ ପଛକୁ ଘୁରି ଦେଖିଲ ତାହେଲେ ସେଟା ମଣିଷ ନୁହେଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିତ୍ତରଞ୍ଜନ ଏବଂ ଆପଣ ଦେଖୁଛନ୍ତି ଚିତ୍ତ ସର୍ଟସ୍ ଏ ହରର ପୋଡକାଷ୍ଟ। ଓଡ଼ିଶାର ଗୋଟିଏ ଜଙ୍ଗଲ ଘେରା ଆଉ ଛୋଟିଆ ଗାଁ, ଆଉ ଗାଁ ବାହାରେ ଥିଲା କାହୁଁ କେଉଁ ପୁରୁଣା କାଳର ଗୋଟେ ଶୈବ ମନ୍ଦିର, ଆଉ ଠିକ୍ ସେ ମନ୍ଦିର ପଛରେ ଗୋଟେ ଶ୍ମଶାନ। ଲୋକେ କୁହନ୍ତି ଜାଗର ରାତିରେ ଶ୍ମଶାନ ଦିଗରୁ କୁଆଡ଼ୁ ଅଜଣା ଧ୍ୱନି ଆସେ। କିନ୍ତୁ ସେଇ ଗାଁରେ ରହୁଥିଲା ଅମିତ, ଯିଏ ମୋର କଲେଜ ବେଳର ଗୋଟିଏ ପୁରୁଣା ସାଙ୍ଗ। ଆଉ ଏ କାହାଣୀ ମୁଁ ତାଠାରୁ ହିଁ ଶୁଣିଥିଲି। ପ୍ରକୃତରେ କହିବାକୁ ଗଲେ ଏ କାହାଣୀ ହିଁ ହେଉଛି ତାର। ସେ ଭଗବାନ ଶିବଙ୍କ ଉପରେ ବହୁତ ବିଶ୍ୱାସ କରେ ଏବଂ ମହାଦେବଙ୍କ ଏକ ବଡ଼ ଭକ୍ତ, କିନ୍ତୁ ଭୂତ ପ୍ରେତ ଡାହାଣୀ ପିଶାଚ ଉପରେ ଜମା ବି ବିଶ୍ୱାସ କରେନି। ସେହି ବର୍ଷ ସେ ମନେ କଲା ଏ ବର୍ଷ ସେ ସାରା ରାତି ମନ୍ଦିର ପଛରେ ବସି ଜାଗର କରିବ। ରାତି ସେତେବେଳକୁ 12ଟା ପ୍ରାୟ। ମନ୍ଦିରରେ ମହାଦେବ ଉଠିନଥିଲା। ସମସ୍ତେ ଭଜନ କୀର୍ତ୍ତନ କରିବାରେ ଲାଗିଥାନ୍ତି। ଆଉ ଏହି ସମୟରେ ହଠାତ୍ ଅମିତ ଶୁଣିଲା ତାକୁ କେହି ଜଣେ ତା ନାଁ ଧରି ଡାକୁଛି। ସେ ଭାବିଲା କେହି ଜଣେ ତା ସହିତ ବୋଧେ ମଜାକ କରୁଛି, କିନ୍ତୁ ପୁଣି ଥରେ ଶବ୍ଦ ଅମିତ। ଏଥର କିନ୍ତୁ ଶବ୍ଦଟା ଶ୍ମଶାନ ଦିଗରୁ ଆସିଥିଲା। ସେ ଉଠିକି ଧୀରେ ଧୀରେ ପଛକୁ ଗଲା, ଆଉ ସେ ଯାହା ଦେଖିଲା ନା, ଜହ୍ନଆଲୁଅର ଗଛ ତଳେ ଗୋଟେ ଛାୟା, ଲମ୍ବା ଲମ୍ବା କେଶ, ଧଳା ଲୁଗା, କିନ୍ତୁ ପାଦ ମାଟିରେ ଲାଗିନଥିଲା, ସେ ଶୂନ୍ୟରେ ଝୁଲୁଥିଲା। ଏହା ଦେଖି ଅମିତ ଟିକିଏ ଭୟଭୀତ ହେଲା, କିନ୍ତୁ ମନେ ମନେ ଓମ୍ ନମଃ ଶିବାୟ ଜପ କରୁଥିଲା। ସେ ଛାୟାଟା ହସିଲା, କିନ୍ତୁ ସେ ହସ ମଣିଷର ନୁହେଁ। ଏହି ସମୟରେ ଗୋଟେ ଶୀତଳ ପବନ ଆସିଲା ଏବଂ ତା ଦୀପ ଲିଭିଗଲା। ଏବଂ ଏହାପରେ ସେ ଛାୟାଟି ଅମିତକୁ କଥା କହିବାକୁ ଲାଗିଲା, ଏଇ ରାତି ଆମର, ଏ ଶ୍ମଶାନ ରାତି ବି ଆମର। ଏହା ଶୁଣି ଅମିତ ଭୟରେ ଦୌଡ଼ିକି ମନ୍ଦିର ଦିଗକୁ ଚାଲି ଆସିଲା, କିନ୍ତୁ ପଛରୁ ପାଦଧ୍ୱନି ସହିତ ପାଉଁଜିର ରୁନ୍ ଝୁନ୍ ଶବ୍ଦ, ସତେ ଯେମିତି କେହି ତାକୁ ଜଣେ ପଛରୁ ତୋଳି ଆଣୁଛି। ଅମିତ ମନ୍ଦିର ଭିତରେ ପହଞ୍ଚିବା ସହିତ ଘଣ୍ଟ ଆପେ ଆପେ ବାଜିବା ଆରମ୍ଭ କଲା। ଏହା ଦେଖି ପୂଜାରୀ ଆଶ୍ଚର୍ଯ୍ୟ ହୋଇ ଅମିତକୁ ଦେଖୁଥାନ୍ତି, ଆଉ ଅମିତ ଶିବଲିଙ୍ଗକୁ ଧରି କହିଲା, ବାବା ମୋତେ ରକ୍ଷା କରନ୍ତୁ। ଏବଂ ହଠାତ୍ ମନ୍ଦିର ଭିତରେ ଗୋଟିଏ ତୀବ୍ର ଆଲୋକ, ଆଉ ବାହାରେ ଗୋଟେ ବଡ଼ ଚିତ୍କାର, ଆଉ ତାପରେ ସବୁକିଛି ଶାନ୍ତ। ପୂଜାରୀ କହିଲେ, ଶିବରାତ୍ରିରେ ଅଶୁଦ୍ଧ ପ୍ରେତାତ୍ମାମାନେ ଶକ୍ତିଶାଳୀ ହୁଅନ୍ତି, କିନ୍ତୁ ଯେ କେହି ବି ଶିବଙ୍କ ନାମ ଧରେ ତାହାର କେବେ ବି କିଛି ହୁଏ ନାହିଁ। ସକାଳ ହେବାରୁ ଗାଁର ବୁଢ଼ା ବୁଢ଼ା ଲୋକମାନଙ୍କ ଠାରୁ ଅମିତ ଶୁଣିଲା 20 ବର୍ଷ ପୂର୍ବରୁ ସେହି ଶ୍ମଶାନରେ ଏଭଳି ଗୋଟିଏ ଜାଗର ରାତିରେ ଗୋଟିଏ ଝିଅର ମୃତ୍ୟୁ ହୋଇଥିଲା, ଆଉ ସେହି ଝିଅର ନାମ ଥିଲା ଅମିତା। ଏହା ଶୁଣି ଅମିତ ପୁରା ଚୁପ୍। ସେ ଆଉ କେବେ ଶ୍ମଶାନ ଦିଗକୁ ଯାଉନି, କିନ୍ତୁ ସେ ଗାଁରେ ଆଜି ମଧ୍ୟ କୁହାଯାଏ, ଶିବରାତ୍ରିରେ ଯଦି କେହି ତୁମକୁ ନାମ ଧରି ଡାକେ ପଛକୁ ଘୁରି ଦେଖିବୁ ନାହିଁ, କାରଣ ସେଟା କୌଣସି ମଣିଷର ଡାକ ନୁହେଁ।